ପିଲାମାନେ ଆଜି ଆମେ ଆମ ଦେଶର ସର୍ବପ୍ରଥମ କୁନି ଶହୀଦ ବାଜିରାଉତଙ୍କ କଥା ଶୁଣିବା। ଆମ ରାଜ୍ୟ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ନୀଳକଣ୍ଠପୁର ଘାଟ, ଯାହାକି ପାଖରେ ବ୍ରାହ୍ମଣୀ ନଦୀ ବହିଯାଇଛି, ସେହି ପାଖ ଗାଁରେ ଏହି କୁନି ବାଜିରାଉତଙ୍କର ଜନ୍ମ। 1926 ମସିହା ଅକ୍ଟୋବର 5 ତାରିଖରେ ସେ ହରି ରାଉତ ଆଉ ରାଣିଆ ରାଉତଙ୍କ କୋଳମଣ୍ଡନ କରିଥିଲେ। ତାଙ୍କୁ ଯେତେବେଳେ 3-4 ବର୍ଷ ହୋଇଥିଲା, ତାଙ୍କ ବାପା ହରି ରାଉତ ଇହଧାମ ତ୍ୟାଗ କରିଥିଲେ। ତେବେ ଗରିବ ଘରର ପିଲା ବ୍ରାହ୍ମଣୀ ଘାଟ ଡଙ୍ଗା ପାଖ ନୀଳକଣ୍ଠପୁର ଘାଟରେ ସେ ଏହି କୁନି ବୟସରୁ ଡଙ୍ଗା ଚଳାଚଳ କରିବାର ବୋଝ ତାଙ୍କ ଉପରେ ପଡ଼ିଥିଲା। ତେବେ ସେତେବେଳେ ଦେଶ ପରାଧୀନ ଥିଲା, ଇଂରେଜମାନଙ୍କର ଶାସନ ଚାଲିଥିଲା ଏବଂ ତାଙ୍କର ଦମନଲୀଳା ସହିତ ପ୍ରଜା ଶୋଷଣରେ ସେତେବେଳର ସ୍ଥାନୀୟ ଢେଙ୍କାନାଳ ରାଜାଙ୍କର ଭୂମିକା ବି କୌଣସି ଗୁଣରେ କମ୍ ନଥିଲା। ଅତ୍ୟାଚାରୀ ରାଜା ଢେଙ୍କାନାଳର ରାଜାଙ୍କ ବିରୋଧରେ ପ୍ରଜାମଣ୍ଡଳ ସେତେବେଳେ ମେଳି ହୋଇଥିଲେ। ଏବଂ ସେତେବେଳେ କ'ଣ ହେଇଛି ନା, ଏହି ପ୍ରଜାମଣ୍ଡଳର ମେଳିରେ ନିର୍ଣ୍ଣୟ ହୋଇଥିଲା ଯେ ଇଂରେଜମାନେ ଆଉ ସ୍ଥାନୀୟ ଅତ୍ୟାଚାରୀ ରାଜା ଢେଙ୍କାନାଳର ରାଜାଙ୍କୁ ବିରୋଧ କରିବା ପାଇଁ ସମସ୍ତେ ଏକଜୁଟ ହେବେ। ଯେପରି ନଈ ସେପାରି ଗାଁକୁ କୌଣସି ମତେ ଇଂରେଜମାନେ ଯାଇ ନପାରିବେ, ସେଥିପ୍ରତି ସମସ୍ତ ପ୍ରଜାମଣ୍ଡଳର ନେତାମାନେ ନିର୍ଣ୍ଣୟ କଲେ ପ୍ରତ୍ୟେକ ଦିନ ସେମାନେ ଘାଟ ଜଗିବେ। ଏମିତି ଘଟଣାକ୍ରମରେ 1938 ମସିହା ଅକ୍ଟୋବର ମାସ 11 ତାରିଖ ସେହି ରାତିରେ ଘାଟ ଜଗିବା ପାଇଁ ଏହି କୁନି ବାଜିରାଉତଙ୍କ ଉପରେ ବି ଦାୟିତ୍ୱ ପଡ଼ିଥିଲା। କୁନି ବାଜିରାଉତଙ୍କୁ ଜଣାଇ ଦିଆଗଲା, କୌଣସି ମତେ ଇଂରେଜମାନେ ଯଦି ଆସିବେ ତାକୁ ଡଙ୍ଗାରେ ବସେଇ ନଈ ଆରପଟକୁ ନେବ ନାହିଁ। ତେଣୁ ଏ ଦାୟିତ୍ୱ ନିର୍ବାହ କରିବା ପାଇଁ ଦୃଢ଼ ପ୍ରତିଜ୍ଞ ରହିଲେ କୁନି ବାଜିରାଉତ। ଘଟଣାକ୍ରମରେ ସେହି ରାତିରେ ଇଂରେଜ ଫୌଜ ଆସି ପହଞ୍ଚିଲେ। ନପଟେ ଥିବା ବିଦ୍ରୋହକୁ ଦମନ କରିବା ପାଇଁ ଆସି ପହଞ୍ଚିଲେ ସେହି ନୀଳକଣ୍ଠପୁର ଘାଟରେ। କୁନି ବାଜିରାଉତ କହିଲେ, ତମେମାନେ ଦେଶଦ୍ରୋହୀ, ତମେ ଆମ ଦେଶର ଶତ୍ରୁ, ତେଣୁ ମୋତେ ନିର୍ଦ୍ଦେଶ ଆସିଛି ପ୍ରଜାମଣ୍ଡଳ ପକ୍ଷରୁ ଯେ ମୁଁ ତୁମମାନଙ୍କୁ କୌଣସି ମତେ ଏପଟେ ନଈ ଆରପଟକୁ ଛାଡ଼ିଦେବି ନାହିଁ। ଇଂରେଜମାନେ ବହୁତ ବୁଝେଇଲେ, କିନ୍ତୁ କୁନି ବାଜିରାଉତ ସାହସର ସହିତ ପ୍ରତିରୋଧ କରି କହିଲା ଏବଂ ଡଙ୍ଗାରେ ତାଙ୍କୁ ବସେଇଲା ନାହିଁ। ଫଳରେ ଇଂରେଜମାନେ ରାଗିଗଲେ, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଗୁଳି କରି ମାରିଦେବା ପାଇଁ। ତଥାପି କୁନି ବାଜିରାଉତ ହସି ହସି ନିଜର ଛାତି ପତେଇ ଦେଇଥିଲା ଏବଂ ନିର୍ଦ୍ଦୟ ଇଂରେଜ ଫୌଜ ତାଙ୍କୁ ଗୁଳି କରି ମାରି ଦେଇଥିଲେ। ଏଥିରୁ ଆମେ ଗୋଟିଏ ଜିନିଷ ଶିଖିଲେ ଯେ ଏ କୁନି ପିଲାଟିଏ ହେଲେ ବି ତା'ର ଅବଦାନ ଅନନ୍ୟ ଅଟେ, ତା'ର ଦେଶଭକ୍ତିର ପଟାନ୍ତର ନାହିଁ। ତେଣୁ ପିଲାଏ ମନ ଦେଇ ପାଠ ପଢ଼ିବ, ଦେଶଭକ୍ତି କରିବ ଏବଂ ଦେଶର ସମୃଦ୍ଧି ପାଇଁ ତମେମାନେ ଚିନ୍ତା କରିବ, ଦେଶର ସୁରକ୍ଷା ପାଇଁ ତମେ ଚିନ୍ତା କରିବ, ଦେଶର ସମ୍ମାନ ରଖିବ। ତେବେ ଯାଇ ଆଗାମୀ ଦିନରେ ଏଇ ଯେଉଁ ସୁଦୂର ପରାହତ ଆମେ ସ୍ୱାଧୀନତା ପାଇଛେ, ଏ ସ୍ୱାଧୀନତାର ସୁରକ୍ଷା ହୋଇପାରିବ। ଦେଶ ସୁରକ୍ଷିତ ରହିଲେ ତେବେ ଯାଇ ଆମେ ସୁରକ୍ଷିତ ରହିବା। ଆମମାନେ ଏକଜୁଟ ହେବା। ତେଣୁ ଏକ ସ୍ୱରରେ ଆମେ କହିବା, ବନ୍ଦେ ମାତରମ୍, ଭାରତ ମାତା କି ଜୟ।